ହାଇ ଗାଏସ୍, ମୁଁ ଲିପ୍ସା welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଏସବୁ ପ୍ୟାକିଂ ଦେଖିକି ଭାବୁଥିବେ ନା ମୁଁ କୁଆଡ଼େ ଯାଉଛି? ଘର ଅଭିମୁଖେ ଯାଉଛୁ ଆମେ। ଆକ୍ଚୁଆଲି ଆମେ କେଉଁଝରରେ ରହୁ ଆଉ ମୋ ଶାଶୁଘର ଓ ବାପଘର ଦୁଇଟା ଯାକ ବାଲେଶ୍ୱରରେ। କାଲି ଯେହେତୁ ସାବିତ୍ରୀ ବ୍ରତ, ସେଇ ପାଇଁ ମୁଁ ଯାଉଛି ଶାଶୁଘର। ସେଇଥିପାଇଁ ସକାଳ 4ଟାରୁ ଉଠି ପଡ଼ି, ଗାଧେଇ ପାଧେଇ, ଠାକୁର ପୂଜା ସାରିକି ସ୍ୱାମୀ ସ୍ତ୍ରୀ ଦି ପ୍ରାଣୀ ରେଡ଼ି ହେଇଗଲୁ। 5ଟା ବେଳେ ବସ୍ ଛାଡ଼ିବ। ହେଇ ତ ଅଟୋବାଲା ଭାଇ ବି ତଳେ ଆସିଗଲେଣି। ଆସିକି ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ଏ ଭିଡ଼ିଓ ମାଧ୍ୟମରେ ମୋର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏତିକି ସବିନୟ ଅନୁରୋଧ ଯେ କେଉଁଝରରୁ ବାଲେଶ୍ୱରକୁ ଆଉ ଗୋଟେ ଭଲ ବସ୍ଟେ ଚଲାନ୍ତୁ। ଏଇଟା ପୁରା ଦଦରା ହେଇଗଲାଣି। ସକାଳୁ ଏତେବେଳେ ଯେଉଁ ଉଠି ପଡ଼ିଛୁ, ସେଇ ପାଇଁ ସୁଲୁସୁଲିଆ ପବନ ବାଜିକି ବସ୍ରେ କି ନିଦ ଆମକୁ। ଏବେ ବସ୍ଟା ଖାଇବା ପାଇଁ ରଖିବାରୁ ଆମ ନିଦ ଭାଙ୍ଗିଲା। ସାଇଡ଼୍ରେ ଦହିବରା ଦୋକାନ ଦେଖି ଦହିବରା ଖାଇବାକୁ ବହେ ମନ ହେଲା, କିନ୍ତୁ ମୋ ସ୍ୱାମୀ ଦେବତା, ଆଣିକି ଦେଲେ ତ ମଣିଷ ଖାଇବ। ଏ ଦେଖୁନାହାନ୍ତି କେମିତି ରାଉ ରାଉ ହେଇ କହୁଛନ୍ତି, ନା ନା, ଦହିବରା ଫହିବରା କିଛି ନାହିଁ, ଏଇଠି ଖାଇବୁ, ଏସିଡ୍ ହବ, ପୁଣି ଘରେ ଯାଇକି ବାନ୍ତି ଢାଳିବୁ। ହଉ ଛାଡ଼, ଆଉ ଅଳ୍ପ ବାଟ ଜାକି ଯିବା। ଘରକୁ ଗଲେ ଏକାଥରେ ଖାଇବା ଆଉ କ'ଣ। ବସ୍ ବାଲେଶ୍ୱରରେ ନ ପହଞ୍ଚୁଣୁ ମୋର ମହାତ୍ମା ଦିଅର ଦୁଇ ଜଣ ଯାକ ଆସିକି ହାଜିରା ପକାଇ ସାରିଲେଣି। ଯେତେ ହେଲେ ବି ଭାଉଜ ଗୋଟେ ଆସିକି ଖରାରେ ଅପେକ୍ଷା କରିବ, ସେମାନେ କ'ଣ ସହିପାରିବେ? ତାପରେ ସମସ୍ତେ ମିଶିକି ପଇଡ଼ ପାଣି ଟିକେ ପିଇ ଚାଲିଲୁ ଘରକୁ। ଓହୋ, କେତେ ଗରମ! ଘରକୁ ଆସିକି ପହଞ୍ଚିକି ସିଧା ଆଗ ୟା ପାଖକୁ ପଳେଇ ଆସିଛି। ଇଏ ଆମ ଭଣଜା ବାବୁ ଗୁଲୁଟା। ତାପରେ ଆସିକି ଟିକେ ଫ୍ରେଶ୍ ହେଇଗଲି। ଏପଟେ ଦେଖିଲା ବେଳକୁ ମୋ ବାପା ଆଉ ମମି ସାବିତ୍ରୀ ଭାର ନେଇକି ବି ପହଞ୍ଚିଗଲେ। ଆପଣମାନେ ତ ଜାଣିଥିବେ, ରଜ, ମକର, ରାଧାଷ୍ଟମୀ ଏମିତି କିଛିଟା ପର୍ବପର୍ବାଣୀରେ ବାପ ଘରୁ ଭାର ଆସେ। ଏଇଟା ଆମ ଓଡ଼ିଆ ଘରର ପରମ୍ପରା। ଏଇଟା ଖାଲି ଯେ ଜିନିଷ ଦେବା ତା ନୁହେଁ, ଏଥିରେ ବାପା ମାଆଙ୍କ ସ୍ନେହ ଆଉ ଆଶୀର୍ବାଦ ବି ଭରିକି ରହିଥାଏ। କାହା କାହା ଘରୁ ଏମିତି ଭାର ଆସେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। କ'ଣ କ'ଣ ସବୁ ଆସିଛି, ମୁଁ ଯାଇ ଟିକେ ଦେଖି ପକାଏ। ତାପରେ ସବୁ ଜିନିଷକୁ ଗୋଟେ ଗୋଟେ ଜାଗାରେ ରଖିଲୁ, କାହିଁକି ନା କାଲି ସକାଳେ ଏସବୁ ଗାଁରେ ବଣ୍ଟା ହେବ। କାଲି ସାବିତ୍ରୀ ବ୍ରତରେ କ'ଣ ସବୁ କଲି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।